ବଲାଙ୍ଗୀର ସହର ତଥା ଜିଲ୍ଲାର ସମସ୍ତ ଭୂମିହୀନ ଓ ଗରିବ ନାଗରିକଙ୍କୁ ଜାଗା ମିଶନ ବସୁନ୍ଧରା ଜଙ୍ଗଲ ଜମି ଅଧିକାର ନିର୍ମାଣ ଶ୍ରମିକ ଘରବାଡ଼ି ପଟ୍ଟା ସମ୍ବନ୍ଧୀୟ ଯୋଜନା ତଥା ପାଣି ଯୋଗାଇ ଦେବାକୁ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବା ସହ ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାଯାଇଛି। ଏହି ଧାରଣାରେ ବିପିନ କୋଶଳିଆଙ୍କ ନେତୃତ୍ୱରେ ସହରର ଶତାଧିକ ପରିବାର ଯୋଗ ଦେବା ସହ ଅସୁବିଧାକୁ ତୁରନ୍ତ ପ୍ରଶାସନ ନଜର ଦେବାକୁ ଅନୁରୋଧ କରିଥିଲେ। ବିଭିନ୍ନ ସମୟରେ ଭୂମିହୀନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ବାଟ ବଣା ହେବା ସହ ପ୍ରକୃତ ହିତାଧିକାରୀ ତାର ଫାଇଦା ପାଉନଥିବା ଅଭିଯୋଗ କରିଛନ୍ତି ଭୂମିହୀନ ପରିବାର। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।